ମୁଁ ହେଲି ଗୌରାଙ୍ଗ ଚରଣ ଧୋରି। ମୋ ବାପାଙ୍କ ନାଁ ନିଶାକର ଧୋରି। ଗ୍ରାମ ପୋଷ୍ଟ ବାଉରିପଦା, ଥାନା ସଦର, ଜିଲ୍ଲା କେନ୍ଦୁଝର। ବାଉରିପଦା ପଞ୍ଚାୟତ ସରପଞ୍ଚ ଭାବେ ପ୍ରଥମ କରି ଆମେ ସୋଲାର ବ୍ୟବସ୍ଥାକୁ ଆମେ ଆପଣେଇଛୁ। ଯାହାଦ୍ୱାରା କି ପ୍ରଥମରୁ ଯେତେବେଳେ ଇଲେକ୍ଟ୍ରିକ୍ ବ୍ୟବହାର କରୁଥିଲୁ ସେଥିରେ ଆମେ ଅନେକ କିଛି ପଇସା ଖର୍ଚ୍ଚ ହେଉଥିଲା। ସୋଲାର ବ୍ୟବହାର କରିବା ଦ୍ୱାରା ଆମର ମୋଟାମୋଟି ମାନେ ଖର୍ଚ୍ଚ କମ ଆସୁଛି। 20 ଟଙ୍କା 40 ଟଙ୍କା ପାଖାପାଖି ଆସୁଛି। ତେଣୁ ଏଥିରେ ଆମେ ବହୁତ କିଛି ଉପକୃତ ହେଇପାରୁଛୁ। ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଗାମୀ ଦିନରେ ଆପଣମାନେ ଏହି ସୁବିଧାକୁ ଉପଭୋଗ କରନ୍ତୁ। ସରକାରଙ୍କ ଯୋଜନାକୁ ଆପଣମାନେ ଆପଣେଇ ନିଅନ୍ତୁ। ଯାହାଦ୍ୱାରା ଇଲେକ୍ଟ୍ରିକ୍ ଯେତେ ସବୁ ମାନେ ପଇସା ନିଜ ଖର୍ଚ୍ଚ ହେଉଛି, ସୋଲାର ବ୍ୟବହାର କରିବା ଦ୍ୱାରା ପଇସା ଆପଣଙ୍କ ନିଶ୍ଚିନ୍ତ ବଞ୍ଚିବ। ଆଉ ତା ସହିତ ସରକାର ମଧ୍ୟ ଆପଣଙ୍କ ସୁବିଧା ଯୋଗାଉଛନ୍ତି। ସେଇଥିପାଇଁ କି ଜନସାଧାରଣ ଯେତେ ପର୍ଯ୍ୟନ୍ତ ସଚେତନତା ନ ହେଇଛନ୍ତି ବା ସଚେତନ ହେବେ, ତାହେଲେ ଏ ସରକାରଙ୍କ ଯୋଜନା ସଫଳ ହେଇପାରିବ ନାହିଁ। ତେଣୁ ଆମେ ପଞ୍ଚାୟତବାସୀ ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି, ଆପଣମାନେ ଏ ସୋଲାରକୁ ବ୍ୟବହାର କରନ୍ତୁ ଏବଂ ବିଦ୍ୟୁତକୁ ନିଜର ମାନେ ଯେତିକି ଆବଶ୍ୟକତା ଅଛି ତାଠୁ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ଆଉ ଏହା ହିଁ ଆଜିର ମାନେ ଯୁଗ ପାଇଁ ବା ସମାଜ ପାଇଁ ଅତି ସହଜ ଏବଂ ସରଳ। ତେଣୁ ମୁଁ କହିବି ଯେ ଏ ଯୋଜନା ହିଁ ଏକମାତ୍ର ଜନସାଧାରଣଙ୍କ ମାନେ ଆବଶ୍ୟକତାକୁ ପୂରଣ କରିପାରିବ। ଆଉ ଏହା ହିଁ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ତେଣୁ ଏ ସୁଯୋଗକୁ ସରକାର ଯେହେତୁ ଆମମାନଙ୍କୁ ଦେଇଛନ୍ତି, ତେଣୁ ଏହାର ଆମେ ବେନିଫିଟ୍ କେମିତି ନେବା ସେଥିପାଇଁ ଆମେମାନେ ସଚେତନ ହେବା ଦରକାର ଅଛି।